ସବୁ କାମ ରେଡ଼ି। ମୁଁ ସିଓର ଯେ ବଡ଼ା ବାପା ଆଳିଆଣ୍ଟି ଏଠି ମୁଁ ଶୋଇଛି ବୋଲି ଭାବିକି ମୋ ଉପରେ ଆଟାକ୍ କରିବେ। ଏବେ ଖାଲି ସମୟକୁ ଅପେକ୍ଷା, ଦେଖିବା କିଏ କାହା ଉପରେ ଆଟାକ୍ କରୁଛି। ତୁ ଯିଏ ବି ହ ଚୁପଚାପ ସେଇଠି ରହ, ଗୁଆଡ଼ି ବି ହଲ ନା, ନହେଲେ ସାଙ୍ଗେ ସାଙ୍ଗେ ଘର ଲୋକଙ୍କୁ ଡାକିବି। ସେଇଠି ରହ, ସେଇଠି ରହ। ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଭିଡିଓକନ ଡିଟିଏଚ୍ ଚ୍ୟାନେଲ ନମ୍ବର 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।